ମାଲକାନଗିରିରେ ପୁଣି ମାତିଲେ ମାଓବାଦୀ, ଏସଓଜି ଯବାନ ଏବଂ ନକ୍ସଲଙ୍କ ଭିତରେ ଗୁଳି ବିନିମୟ। ମାଡକାପଦରେ ଅଞ୍ଚଳରେ ଚାଲିଥିଲା ସର୍ଚ୍ଚ ଅପରେସନ, ଏବେ ବି ଚାଲିଛି ଗୁଳି ବିନିମୟ। ପୁଣି ମାଓବାଦୀଙ୍କ ବର୍ବରତା, କନ୍ଧମାଳ ଗୁମରେ ଦୁଇ ଜଣଙ୍କୁ ଉଠାଇ ନେଲେ, ଜଣକୁ ମାଡ଼ ମାରି ଛାଡ଼ିଲେ, ଏବେ ବି ଜଣେ ନକ୍ସଲଙ୍କ କବ୍ଜାରେ। ପୋଲିସ ଇନଫର୍ମର ସନ୍ଦେହରେ ଘଟଣାରେ ଉଠାଇ ନେଇଥିବା ସନ୍ଦେହ। ଗଞ୍ଜାମରେ ବାଘ ମୃତ୍ୟୁ ଘଟଣା, ଛଅ ଜଣଙ୍କୁ ଗିରଫ କଲା ବନ ବିଭାଗ। ବାରହା ପାଇଁ ବିଛା ଯାଇଥିଲା ଫାସ, ପଡ଼ିଥିଲା ବାଘ। ଗିରଫଙ୍କ ଭିତରେ ନାହାନ୍ତି କୌଣସି ବନ କର୍ମଚାରୀ। ସୁନ୍ଦରଗଡ଼ ବିମ୍ଲାଗଡ଼ରେ ଯୁବ ଇଞ୍ଜିନିୟର ନିଖୋଜ, ଏନ୍ଏଚ୍ 215 ରାସ୍ତା କାର୍ଯ୍ୟରେ ନିୟୋଜିତ ଥିଲେ ପଶ୍ଚିମବଙ୍ଗର ସୋହେଲ ରାଣା। ଅଭିଯୋଗ ପରେ କେ ବଲାଙ୍ଗ ପୋଲିସର ଅନୁସନ୍ଧାନ ଆରମ୍ଭ। ଶୋଇଥିବା ବେଳେ ଦଳି ଦେଲା ଦନ୍ତା, ଢେଙ୍କାନାଳ ଗୋବିନ୍ଦପୁରରେ ହତ୍ୟା ଆକ୍ରମଣରେ ଯୁବକ ଗୁରୁତର, କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କ 55 ନମ୍ବର ଜାତୀୟ ରାଜପଥ ଅବରୋଧ। ଗୁମର ଖୋଲିବ କି ଗେଷ୍ଟ ହାଉସ, ଫରେନ୍ସିକ୍ ଯାଞ୍ଚ ପରେ ସିଲ୍ ହେଲା ଛରାଫୁଲ ରହିଥିବା ରୁମ୍ ନମ୍ବର 201। ପୋଲିସ ହାତରେ ଆଉ ଏକ ସିସିଟିଭି ଫୁଟେଜ, ଫେବୃଆରୀ 1ରେ ରିମାଣ୍ଡ ଆବେଦନର ଶୁଣାଣି। ଆଜି ବର୍ଷର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମ, ଦିନ 11ଟାରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ, ରେଡିଓ ମାଧ୍ୟମରେ ରଖିବେ ମନର କଥା। ଏବଂ ରାଜଧାନୀରେ ଟୁର୍ ଦେ ଏକାମ୍ର ସାଇକ୍ଲୋଥନ କାର୍ଯ୍ୟକ୍ରମ, ସାମିଲ ହେଲେ 500 ସାଇକ୍ଲିଷ୍ଟ। ସେପଟେ ପୁରୀରେ ସାଇକ୍ଲୋଥନର ଆୟୋଜନ, ଗୁଣ୍ଡିଚା ମନ୍ଦିରଠୁ ଟାଉନ୍ ହଲ୍ ଯାଏ ସାଇକେଲ ଯାତ୍ରା।